नमस्कार सांगमान वेलकम माय न्यू ब्लॉग। आशा करছি ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆସନ୍ତୁ ଦେଖନ୍ତୁ ମୋ ଝିଅ ନିଜେ ମେକଅପ୍ ହେଇ ପଡ଼ିଛି। ମାମା କ'ଣ କରୁଛ? ମେକଅପ୍ ହେଉଛ? ଆସନ୍ତୁ କଖାରୁ ଫୁଲରେ ପିଠା କରିବା। ଦେଖନ୍ତୁ ଅରୁଆ ଚାଉଳ ଗୁଣ୍ଡ, କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ମସଲା, ଟିକେ ବେସର ଦିଆଯାଇଛି। ତାପରେ କଖାରୁ ଫୁଲ ତାକୁ ଭଲ ଭାବେ ମିକ୍ସ କରିଦେବା। ଭଲକି ମିକ୍ସ କରିଦେଲେ ଯେମିତି ଅରୁଆ ପାଉଡ଼ର ବେସର ମିଶିଯିବ ଭଲକି। ତାପରେ ଭଲକି କଖାରୁ ଫୁଲକୁ ଧୋଇଦେବା। ତାପରେ ରଖିଥିବା ଅରୁଆ ପାଉଡ଼ର ବେସରକୁ ସେଇ ଘାଣ୍ଟି ଦେବା। ଭଲକି ଚିପୁଡ଼ି ପକାଇବା, ପାଣି ଅଂଶ ଯେମିତି ବେଶୀ ରହିବନି। ଭଲକି ଚକଟି ଯେଉଁ ମିକ୍ସ କରିବା, କାହିଁକିନା ପିଠା ହେବ ନା, ଗୋଟା ଗୋଟା ରହିଲେ ପିଠା ଭଲ ଲାଗେନି। ଭଲକି ଟିକେ ଚକଟିକି ମିକ୍ସ କରିଦେବା। ତାପରେ ପଲମ ବସା ଆବଶ୍ୟକ ଅନୁସାରେ ଅଏଲ୍ ଦେବେ। ତାପରେ ଜିରା ଟିକେ, ସୋରିଷ ଟିକେ ପକାଇବେ। ତାପରେ ପିଆଜ ଦେବେ। ତା ପିଆଜକୁ ଟିକେ ଭାଜିଦେବା। ଜାଣିଛନ୍ତି ସାଙ୍ଗମାନେ, ମୁଁ କେବେ ବ୍ଲଗ୍ ବନେଇ ଛାଡ଼ିନି। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ଜାଣିନି ମୋର ଭିଉ ଆସିବ କି ନାହିଁ, ତଥାପି ଗୋଟେ ଆଶା ଅଛି ଭିଉ ଆସିବ ବୋଲି। ତଥାପି ବ୍ଲଗ୍ ବନେଇ ଦେଇଛି। ପିଆଜ ଟିକେ ଦରଦର ଭଜା ହେଇଗଲାଣି। ତ ପିଆଜ ଭଲ ଭାବରେ ହେଇଗଲା ପରେ ଟିକେ ତାପରେ ରଖିଥିବା ଆଣକୁ ଭଲ ଭାବେ ମିକ୍ସ କରିଦେଇ ପଲମରେ ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର ପିଠାଟା ଦିଶୁଛି। କିଛି ସମୟ ଗଲା ପରେ ଦେଖନ୍ତୁ ଟିକେ ପିଠା ହେଇ ଆସିଲା। ପିଠାଟାକୁ ଲଉଟି ଦେବା। ଦେଖନ୍ତୁ ପିଠା ହେଇଗଲା। ବାବା, ପିଠା ଭଲ ଭାବରେ ହେଇଗଲା। ଦେଖନ୍ତୁ ପିଠା ହେଇଗଲା। ପିଠାକୁ ଟେଷ୍ଟ କରିବା ଟିକେ କେମିତି ଲାଗୁଛି। बहुत बढ़िया है जी, थैंक यू।